ନିହାତି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ଆତଙ୍କବାଦୀ ଲିଙ୍କରେ ଗୋଟେ ବଡ଼ ଅପଡେଟ୍, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଆତଙ୍କବାଦୀ କାର୍ଯ୍ୟକଳାପ ଲିଙ୍କରେ କାଶ୍ମୀରୀ ଆତଙ୍କବାଦୀକୁ ଯେତେବେଳେ ଯାଜପୁରରୁ ଗିରଫ କରାଯାଇଛି, ଏସ୍ଟିଏଫ୍ ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରୁଛି ଏବଂ ଇଏ ହେଉଛି ଏସ୍ଟିଏଫ୍ କାର୍ଯ୍ୟାଳୟର ଦୃଶ୍ୟ। ଗୋଟେ ବଡ଼ ଖବର ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଶାନ ବୁଖାରୀ, ଯାହାକୁ ଯାଜପୁରରୁ ଗିରଫ କରାଯାଇଛି। 2018ରୁ ସେ ଯାଜପୁରରେ ରହୁଥିଲା ଏବଂ ଆଇଏସ୍ଆଇ ପାକିସ୍ତାନ ଆଇଏସ୍ଆଇ ସହିତ ତାର ଲିଙ୍କ ଥିବା କଥା ଏସ୍ଟିଏଫ୍ ସ୍ପଷ୍ଟ କରିଛି। ସେହିଭଳି ଭାବରେ ସିମି ଆତଙ୍କବାଦୀ, କେରଳର ସିମି ଆତଙ୍କବାଦୀ ଏବଂ ପଞ୍ଜାବ ସହିତ ମଧ୍ୟ ତାର ଲିଙ୍କ ଅଛି। ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ତାର ଲିଙ୍କ ରହୁଛି ଏବଂ ଏମାନଙ୍କ ସହିତ ଦୀର୍ଘ ବର୍ଷ ଧରି ସେ ସମ୍ପର୍କରେ ମଧ୍ୟ ଥିଲା। ତେଣୁ ବର୍ତ୍ତମାନ ପୋଲିସ ଏସ୍ଟିଏଫ୍ ଭେରିଫାଏ କରୁଛି କ'ଣ କ'ଣ ସେମାନଙ୍କଠୁ ସେ ଚାଟିଂ କରୁଥିଲା, କ'ଣ ସେମାନଙ୍କ ସହିତ ଲିଙ୍କ ତାର, ଏବଂ କାଶ୍ମୀରରେ ପଞ୍ଜାବରେ ଏ ଦୁଇଟି ରାଜ୍ୟରେ ୟା ନାଁରେ ପୂର୍ବ ଏକାଧିକ ମାମଲା ଅଛି, ଯେଉଁ ମାମଲାଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ କରିବ ପୋଲିସ। ଏଥିପାଇଁ ପଞ୍ଜାବ ପୋଲିସ ଏବଂ କାଶ୍ମୀର ପୋଲିସର ମଧ୍ୟ ସହାୟତା ନିଆଯିବ। ଏ ଦୁଇଟି ଷ୍ଟେଟ୍ର ପୋଲିସକୁ ମଧ୍ୟ ଅବଗତ କରିଛି ଏସ୍ଟିଏଫ୍। ଏବଂ ତା ସହିତ ଯେହେତୁ ଗୋଟେ ଆତଙ୍କବାଦୀ ଇସ୍ୟୁ ଏବଂ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଏଇ ମାମଲାରେ ବର୍ତ୍ତମାନ ଏନ୍ଆଇଏ ଏବଂ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏ ଦୁଇଟି ସଂସ୍ଥାର ମଧ୍ୟ ବର୍ତ୍ତମାନ ସହାୟତା ନେଇଛି ଏସ୍ଟିଏଫ୍। ବର୍ତ୍ତମାନ ଏ ଯେଉଁ ଆତଙ୍କବାଦୀ ଯିଏ ଇଶାନ ବୁଖାରୀ, ଯିଏକି ନିଜକୁ କେତେବେଳେ ଡାକ୍ତର କହୁଥିଲା, କେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ଅଫିସର କହୁଥିଲା, ଆଉ କେତେବେଳେ ଆର୍ମି ଡାକ୍ତର କହୁଥିଲା, ଏବଂ ଆଉ କେତେବେଳେ ନିଜକୁ ଜଣେ ବରିଷ୍ଠ ଅଧିକାରୀ ବୋଲି ମଧ୍ୟ ଦର୍ଶାଉଥିଲା। ତେଣୁ ତାର ଅନେକ ଦସ୍ତାବିଜ ତାଠୁ ପୋଲିସ ଜବତ କରିଛି। ତା ସହିତ 6ରୁ 7 ଜଣ ସ୍ତ୍ରୀ ଥିବା ମଧ୍ୟ ତାର କୁହାଯାଉଛି। ତେଣୁ ଏମାନଙ୍କୁ ସେ କେଉଁ ଇଣ୍ଟେନସନରେ ବିବାହ କରୁଥିଲା, କେମିତି ବିବାହ କରୁଥିଲା, ଏବଂ ତାର ୱେ ଅଫ୍ ଫ୍ରଡ୍, ଚିଟିଂ କ'ଣ ଥିଲା, ସେ ସବୁକୁ ନେଇ ବର୍ତ୍ତମାନ ଏସ୍ଟିଏଫ୍ ଯାଞ୍ଚ କରୁଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଗିରଫ ପରେ ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରୁଛି ଏସ୍ଟିଏଫ୍। ଏବଂ ତା ସହିତ ଯାହା ସୂଚନା ମିଳୁଛି ଯେ 7 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ଏସ୍ଟିଏଫ୍, ଅଭିଯୁକ୍ତକୁ 7 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯିବ। ଏବଂ ତାପରେ ଏ ରିମାଣ୍ଡ ଭିତରେ ଓଡ଼ିଶା ପୋଲିସର ଏସ୍ଟିଏଫ୍ ତାକୁ ଜେରା କରିବେ, ଏବଂ ତା ସହିତ ପଞ୍ଜାବ ପୋଲିସ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଯେଉଁ ଦୁଇଟି ଷ୍ଟେଟ୍ରେ ତା ନାଁରେ ମାମଲା ଥିବା କୁହାଯାଉଛି, ଏମାନେ ମଧ୍ୟ ଓଡ଼ିଶା ଆସି ଏ ଅଭିଯୁକ୍ତକୁ ଜେରା କରିପାରନ୍ତି, ଏଭଳିକି ଏମାନେ ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ନେଇପାରନ୍ତି। ଏନ୍ଆଇଏରେ ମଧ୍ୟ ଯେହେତୁ ସହଯୋଗ ନିଆଯାଇଛି, ଏନ୍ଆଇଏ ମଧ୍ୟ ଏ ଘଟଣାରେ ଇଣ୍ଟରଫିୟର କରିପାରେ, ଯେହେତୁ ଗୋଟେ ଆତଙ୍କବାଦୀ ଲିଙ୍କ ଆସୁଛି। ତେଣୁ ବର୍ତ୍ତମାନର ବଡ଼ ଖବର ହେଉଛି, ଆପଣ ଦେଖିପାରୁଥିବେ କିଛି ସମୟ ପୂର୍ବରୁ ଅଭିଯୁକ୍ତ ଇଶାନ ବୁଖାରୀ ଆତଙ୍କବାଦୀ କାର୍ଯ୍ୟକଳାପ ଲିଙ୍କରେ ଯାହାକୁ ଗିରଫ କରାଯାଇଛି ଯାଜପୁରରୁ, ଏବଂ 2018ରୁ ବର୍ତ୍ତମାନ 2023 ଶେଷ ହେଲାଣି, ଅର୍ଥାତ୍ ପାଖାପାଖି 5 ବର୍ଷ ହେଲା ସେ ଯାଜପୁରରେ ରହୁଥିଲା। ବିଭିନ୍ନ ତା ନାଁ ପରିବର୍ତ୍ତନ କରି ବିଭିନ୍ନ ପ୍ରକାର ନିଜକୁ ଫ୍ରଡ୍ ଭୁଲ ପରିଚୟ ଦେଉଥିଲା ଏବଂ ଲୋକଙ୍କୁ ମତେଇ ସେ ବିଭିନ୍ନ କାର୍ଯ୍ୟକଳାପ କରୁଥିଲା, ଗୋଟେ ଜାଗାରେ ଷ୍ଟେବୁଲ ହୋଇକି ରହୁନଥିଲା, ଯାହା କିଛି ସମୟ ପୂର୍ବରୁ ଏସ୍ଟିଏଫ୍ ଆଇଜି ସୂଚନା ଦେଉଥିଲେ ସେ ଏଠି ରହୁଥିଲା ସତ, କିନ୍ତୁ ବିଭିନ୍ନ ସମୟରେ ସ୍ଥାନ ପରିବର୍ତ୍ତନ କରୁଥିଲା। ତେଣୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ତାର କାମ କ'ଣ ଥିଲା, କାହିଁକି ଓଡ଼ିଶାକୁ ସେ ନିଜର ସେଫ୍ ଜୋନ୍ ବାଛିଥିଲା, ଓଡ଼ିଶାରେ କିଛି ଆତଙ୍କବାଦୀ କାର୍ଯ୍ୟକଳାପ ହେବାର କିଛି ସମ୍ଭାବନା ରହିଛି କି, କିଛି ଆଶଙ୍କା ରହିଛି କି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।